ରାଷ୍ଟ୍ରୀୟ ଅଧିବେଶନରେ ଯେଉଁ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତି ଅନୁସାରେ ପ୍ରଧାନମନ୍ତ୍ରୀଙ୍କର, ରାଷ୍ଟ୍ରୀୟ ସଭାପତି ଅମିତ ଜୀଙ୍କର, ଗୃହମନ୍ତ୍ରୀ ଏବଂ ସମସ୍ତଙ୍କ ରାଜନୈତିକ ପ୍ରସ୍ତାବ ବି ରାଜନାଥ ଜୀ ଆଣିଥିଲେ। ଏବଂ ଆଜି ଯେଉଁ ଆଗାମୀ ଲୋକସଭା ବିଧାନସଭା ନିର୍ବାଚନ ଓଡ଼ିଶାରେ ହେବ, ଲୋକସଭାରେ ଆମେ ସମସ୍ତେ ବୁଥକୁ ସକ୍ରିୟ କରିବା ଏବଂ ନିର୍ବାଚନରେ 370 ସିଟ୍ ବିଜେପି ଦଖଲ କରିବ, ବିଜେପିକୁ ଲୋକ ଆଶୀର୍ବାଦ କରିବେ 370 ସିଟ୍ ଏବଂ ଏନ୍ଡିଏକୁ 400 ସିଟ୍ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏବଂ 100 ଦିନର କାର୍ଯ୍ୟକ୍ରମ ସମସ୍ତେ ସକ୍ରିୟତା ସହିତ କରିବେ, 100 ଦିନ ଧରି ପାର୍ଟି ପାଇଁ ସମୟ ଦେବେ। ସବୁ କାର୍ଯ୍ୟକର୍ତ୍ତା, ବୁଥ୍ ସ୍ତର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ସମସ୍ତେ କେନ୍ଦ୍ର ସ୍ତରରୁ ବୁଥ୍ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା 100 ଦିନ ନିଜର ଯୋଜନା କ୍ୟାଲେଣ୍ଡର ତିଆରି କରିବେ, କାର୍ଯ୍ୟକ୍ରମ କରିବେ ଏବଂ ନିର୍ବାଚନ ଦୃଷ୍ଟିରୁ ଲାଭାର୍ଥୀ ସମ୍ପର୍କ କରିବେ, ଗାଁ ଚାଲ ଅଭିଯାନ କରିବେ, ବୁଥ୍ ଚାଲ ଅଭିଯାନ କରିବେ ଏବଂ ସବୁ ସ୍ତରକୁ ଯିବେ ଏବଂ ସବୁ ପଲିଟିକାଲ ରାଜନୈତିକ କାର୍ଯ୍ୟକ୍ରମ ଭାଗ ନେବେ, ନିର୍ବାଚନ ଅଭିମୁଖୀ କାର୍ଯ୍ୟକ୍ରମକୁ ହାତକୁ ନେବେ। ଏଭଳି ବ୍ୟବସ୍ଥା ହେଇଛି ଏବଂ ଏଥିରେ ସବୁ କାର୍ଯ୍ୟକର୍ତ୍ତା କିଭଳି ଭାବରେ ଲୋକଙ୍କର ବିଶ୍ୱାସ ଭାଜନ ହେବ, ଲୋକଙ୍କର ଆଶୀର୍ବାଦ ମିଳିବ। ଲୋକ ଚାହୁଁଛନ୍ତି କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆସନ୍ତୁ, ଓଡ଼ିଶାର ବିକଶିତ ଭାରତ ଯେଉଁ ଲକ୍ଷ୍ୟ ଅଛି ତାର ଯେଉଁ ପ୍ରକ୍ରିୟା କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଭାରତବର୍ଷ ଯଶସ୍ୱୀ କରାନ୍ତୁ। ଭାରତବର୍ଷକୁ 5 ନମ୍ବର ଅର୍ଥନୈତିକ ସ୍ଥିତିରେ ଯେଉଁ ଆସି ପହଞ୍ଚି 3 ନମ୍ବର ଜାଗାରେ ପହଞ୍ଚୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହଉ, ବିଜେପି ବିକଳ୍ପ ସରକାର କରୁ, ଓଡ଼ିଶାରେ ଏକ ଭ୍ରଷ୍ଟ ଶାସନ ସମାପ୍ତି ହେଉ। ଇଏ ସଂକଳ୍ପ ନେଇକି ସବୁ କାର୍ଯ୍ୟକର୍ତ୍ତାମାନେ ଏଠୁ ଯିବା ପାଇଁ ଏବଂ ଯେଉଁମାନେ ବେନିଫିସିଆରୀ, ଯେଉଁମାନେ ପାଇଛନ୍ତି ଏବଂ ଯେଉଁମାନେ ସରକାରଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, କେନ୍ଦ୍ର ସରକାର ସଫଳତା, ରାଜ୍ୟ ସରକାର ବିଫଳତା, ଏକୁ ନେଇକି ନିର୍ବାଚନ ଲଢ଼ିବା ପାଇଁ ସବୁ ପ୍ରକାର ନିଷ୍ପତ୍ତି ହେଇଛି।